ଲୋକେ ବାରମ୍ବାର ଗୁହାରି କରୁଛନ୍ତି। ବିଭିନ୍ନ ଗଣମାଧ୍ୟମ ହେଉ ଅବା ବହୁ ସମାଜସେବୀ ସାଧାରଣ ଲୋକଙ୍କ ଦୁଃଖ ବୁଝିବା ନିମନ୍ତେ ସରକାରୀ ପ୍ରଶାସନକୁ ନିବେଦନ କରିଆସୁଛନ୍ତି କାହିଁ କେବେଠୁ। ସରକାରଙ୍କ କୃପା ଦୃଷ୍ଟି ତ ପଡ଼ୁଛି ଏହି ନିରୀହ ଗରିବ ଅସହାୟଙ୍କ ଉପରେ, ମାତ୍ର ସରକାରୀ ପ୍ରଶାସନ ତଳେ ଯେଉଁମାନେ କାମ କରୁଛନ୍ତି ସେମାନେ ସରକାରଙ୍କ ଠାରୁ ଆସୁଥିବା ଜନହିତକର କାର୍ଯ୍ୟ ଟଙ୍କା ସବୁ ନିଜ ଭିତରେ ଆପୋଷ ବୁଝାମଣା ହୋଇ ଆତ୍ମସାତ କରିଦେଉଛନ୍ତି। ଆଜ୍ଞା, ଏକଥା କେବଳ ଆମେ କହୁନାହୁଁ, ବହୁ ସ୍ଥାନରେ ସାଧାରଣ ଲୋକେ ଏପରି କହିବା ଏବଂ ଏହାର ବହୁ ପ୍ରମାଣ ମଧ୍ୟ ସୋସିଆଲ ମିଡିଆରେ ଆପଣ ଦେଖିବାକୁ ପାଇବେ। ଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସୁଗୁଡ଼ାବାଡ଼ି ପଞ୍ଚାୟତର ବଢ଼ିମା ଗ୍ରାମ। ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ ଲୋକେ ବାସ କରନ୍ତି, ହେଲେ ଗାଁକୁ ରାସ୍ତାଟିଏ ବି ନାହିଁ। ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ହେଲେ ମୁଖ୍ୟ ସମସ୍ୟା ହେଲା ଲୋକମାନଙ୍କୁ ପିଇବା ପାଇଁ ପାଣିର ସୁବିଧା ନାହିଁ। ପାଖରେ ନଳକୂପଟିଏ ନାହିଁ କି ନଦୀ ନାଳର ବି ସୁବିଧା ନାହିଁ। ଖରାଦିନେ ଗ୍ରାମବାସୀ ପ୍ରାୟ ଅଧ କିଲୋମିଟର ଦୂର ପାହାଡ଼ରୁ ଝରୁଥିବା ପାଣି ଏମାନଙ୍କ ପାଇଁ ସାହା ଭରସା। ଏନେଇ ଗ୍ରାମବାସୀ ଲିଖିତ ଆକାରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ଓ ସରପଞ୍ଚକୁ ଏ ବାବଦରେ ଜଣାଇଥିଲେ ମଧ୍ୟ ପ୍ରଶାସନର କୌଣସି ପଦକ୍ଷେପ ନିଆଯାଇ ନାହିଁ। ମୋ ନାଁ ଦୟାନିଧି ପ୍ରଧାନ, ଗ୍ରାମ ବଡ଼ିମା, ସୁଗଡ଼ବାଡ଼ି ପଞ୍ଚାୟତ, ରାଇକିଆ ବ୍ଲକ, କନ୍ଧମାଳ। ଆଜ୍ଞା, ଦୀର୍ଘ ଦିନ ହେଲା ସରକାର ଆମର କୌଣସି ପଦକ୍ଷେପ ନେଲେ ନାହିଁ। ଆମ ଗାଁରେ କୌଣସି ନଳକୂଅ ନାହିଁ କି କୂଅ ନାହିଁ। ଆମେ କେତେ ଦାବି କଲେ ସରପଞ୍ଚକୁ ଦାବି କରୁଛୁ, ବିଡ଼ିଓଙ୍କୁ ଦାବି କରିଛୁ, ତାଙ୍କେ କୌଣସି ପଦକ୍ଷେପ ନେଲେ ନାହିଁ। ଯେମିତି ଆମ ଗାଁର ପର୍ବତରେ ଗୋଟିଏ ଝରଣା ଅଛି, ସେଇ ଝରଣା କିନ୍ତୁ ସେଇଟା ବେଶୀ ଦିନ ନୁହେଁ, ପ୍ରାୟ 6 ମାସ ପାଇଁ। ତେଣୁ ସେଇ ଝରଣାରୁ ଆମେ ବାଉଁଶକୁ ବାଉଁଶ ସଂଯୋଗ କରି ଗାଁ ମୁଣ୍ଡାକୁ ପାଣି ଆଣିଛୁ। ଏହି କାମ ଆମକୁ ପ୍ରାୟ ସପ୍ତାହଟେ ଲାଗିଲା, ଆଉ ଏହାର ଦୂରତା ହେଉଛି ଅଧ କିଲୋମିଟର। ମୁଁ ଆଶୁତୋଷ ସାହୁ, ୱାର୍ଡ଼ ସଂସ୍ଥାର ସମ୍ପାଦକ। ଦେଖନ୍ତୁ, ଆମ ଅଞ୍ଚଳରେ ଆମେ ଯେଉଁ ଅଞ୍ଚଳରେ କାମ କରୁଛୁ, ସେଇ କାମ କରିବା ଅଞ୍ଚଳରେ ଏଇ ଗାଁ ବି ଆସୁଛି। ତ ଯେତେବେଳେ ଆମେ ଗାଁର ସମସ୍ୟା କ'ଣ କ'ଣ ଅଛି ଆମେ ଲୋକଙ୍କ ପାଖରେ ପଚାରିଲୁ, ତ ଦେଖିଲୁ ଯେ ଗ୍ରାମର ବହୁତ ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ପାଣି। କାହିଁକିନା ଜଳ ବିନା ସୃଷ୍ଟି ନାଶ, ତେଣୁ ଜଳଟା ହେଉଛି ମୁଖ୍ୟ ସମସ୍ୟା। ତେଣୁ ଲୋକଙ୍କୁ ପଚାରିଲେ ଯେ ଭାଇ ଆପଣ ପାଣି କେଉଁଠୁ ଆଣୁଛନ୍ତି, କେମିତି କରୁଛନ୍ତି? ନା ଆଜ୍ଞା, ପାଣିର ସମସ୍ୟା ବହୁତ ଅଛି, ଆମେ ଏଠି ସବୁବେଳେ ଯାଉଛୁ, ଯାଇକିରି ଚୁଆଁରୁ ଯେଉଁ ଚୁଆଁରେ ଗାଧୋଉଛୁ, ଯେଉଁଠି ଲୁଗା ସଫା କରୁଛୁ, ସେଇ ପାଣିକୁ ହିଁ ବ୍ୟବହାର କରୁଛୁ ପିଇବା ପାଇଁ, ଖାଇବା ପାଇଁ। ତ ଆଚ୍ଛା, ଆଉ କ'ଣ ରିସୋର୍ସ ଅଛି ତୁମ ପାଖରେ? ତ ସେମାନେ କହିଲେ ଯେ ଆଜ୍ଞା, ଆମର ଏଠି ଗୋଟେ ପାହାଡ଼ ଉପରେ ଝରଣା ଅଛି, ଆଉ ଝରଣା ପାଣି ସବୁବେଳେ ବହୁଛି ବର୍ଷ ସାରା, ତାକୁ ଯଦି ଆମେ କିଛି ଆଣିକିରି ଗାଁରେ ଲୋକଙ୍କ ପାଇଁ ଖାଇବା ପାଇଁ ବ୍ୟବହାର କରିବା, ତାହେଲେ ଭଲ ହେଉଛି। ଚାଲ ଦେଖିବାକୁ ଯିବା। ଦେଖିଲୁ ବଢ଼ିଆ ଝରଣା ଅଛି, ବାଉଁଶ ବି ଅଛି। ତ ଆମେ ସାଙ୍ଗେ ସାଙ୍ଗେ ସ୍ଥିର କଲୁ ଯେ ଏଇ ବାଉଁଶ ସାହାଯ୍ୟରେ ବିନା ଖର୍ଚ୍ଚରେ କେମିତି ପାଣି ଆଣିପାରିବେ, ସେଇ ପାଣି ଆଣିକି ଆଜି ଗାଁରେ ପହଞ୍ଚିଲୁ। ହଁ, ଭାସ୍କର ପ୍ରଧାନ, ଆଉ ଆମ ମୁଡ଼ିପାଙ୍ଗ ୱାର୍ଡ଼, ସୁଗୁଡ଼ାଡ଼ ପଞ୍ଚାୟତ, ବ୍ଲକ ରାଇକିଆ, ଜିଲ୍ଲା କନ୍ଧମାଳ, ସବୁ ଏକତ୍ରିତ ହୋଇକି ଆମେ ଯୋଗ ଉପର ମୁଣ୍ଡିଆରେ ଯେଉଁ ପାଣି ଥିଲା ସେ ଆମେ ବାଉଁଶ ଯୋଗେ ବାଉଁଶ ସଂଯୋଗ କରି ଆମେ ସେ ପାଣି ଆଣିଛୁ ଆଉ। ସେଥିପାଇଁ ବହୁତ ଖୁସି, ଆଉ ଲୋକ ବି ଦେଖି ଆସୁଛନ୍ତି, ସେଥିରେ ଟିକେ ବହୁତ ଖୁସି ଲାଗୁଛି ଆଉ। ଆଗରେ ଜଣେ ଯେଉଁ ଭିଡ଼ିଓକୁ ଲେଖା ହେଇଥିଲା ସେ ଇଏ ବି କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ସେପଟେ ଗୁଞ୍ଜ ଏବଂ ୱାର୍ଡ଼ 2 ମିଳିତ ସଂସ୍ଥା ପକ୍ଷରୁ ସମ୍ପାଦକ ଆଶୁତୋଷ ସାହୁଙ୍କ ପରାମର୍ଶରେ ଗ୍ରାମବାସୀ ମିଳିମିଶି ପ୍ରାୟ ଅଧ କିଲୋମିଟର ପାହାଡ଼ ଉପରେ ଝରୁଥିବା ପାଣିକୁ ବାଉଁଶକୁ ବାଉଁଶ ସଂଯୋଗ କରି 10 ଦିନ ଅକାଳ ପରିଶ୍ରମ କରି ଗାଁ ଭିତରକୁ ପାଣି ଆଣିଥିବାରୁ ଗାଁ ଲୋକଙ୍କ ମନରେ ଆନନ୍ଦର ଲହରି ଖେଳି ଯାଇଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନର ନୀତ କେବେ ଭାଙ୍ଗିବ, ବାଡ଼ିମାହା ଗ୍ରାମକୁ ଗୋଟିଏ ନଳକୂପ କିମ୍ବା କୂଅର ବ୍ୟବସ୍ଥା କେବେ କରିବେ? କନ୍ଧମାଳରୁ ସୁଶାନ୍ତ ଦଳେଇ, ହେଡ଼ଲାଇନ୍ସ ଓଡ଼ିଶା।